ବହୁତ ବଢିଆ ଲାଗିଲା ଆପଣମାନଙ୍କର ଏତେ ସୁନ୍ଦର ନୂଆଖାଇର ୱେଲକମ୍ ଥିଲା ନିହାତି ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ଆପଣଙ୍କର କମିଟି ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ କାଲି ମୁଁ ସୁଟିଂରେ ଥାଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସୁଟିଂ ଏବେ ଚାଲିଛି ସ୍ପେଶାଲି ଆମ ଲେଡିଜ୍ ମାନେ ଜାଣିଛନ୍ତି ଟେଲିକାଷ୍ଟ ହେଇଗଲାଣି ସମ୍ପୂର୍ଣ୍ଣ ଲକ୍ଷ୍ମୀର ତ ତା ଭିତରେ ବହୁତ ଚେଷ୍ଟା ଭିତରେ ଏଇ ପ୍ରୋଗ୍ରାମ ଫାଇନାଲ ହେଇଛି ଆଉ ମୁଁ ଆସିପାରିଲି ବହୁତ ମନ ଦୁଃଖ ଲାଗୁଥିଲା ବାତରେ ବହୁତ ଜାଗାରେ ବର୍ଷା ଆଉ ତା ଭିତରେ ଏଇ ଜାଗାରେ ଆସି ପହଞ୍ଚିଲି ଦେଖିଲି ଯେ ନାଇଁ ଏଠି ବର୍ଷା ହଉନି ଆଉ ଆପଣମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଥ୍ୟାଙ୍କ ୟୁ ୱାନ୍ସ ଏଗେନ୍ ଏବଂ ସୂର୍ଯ୍ୟ ମନ୍ଦିରର ସବୁ ଷ୍ଟାଫ୍ ମାନଙ୍କୁ ମୋର ନମସ୍କାର ଶୁଭେଚ୍ଛା ମଧ୍ୟ ଡେରି କରିବାନି ଅଲରେଡି ଲେଟ୍ ହେଇସାରିଛି ତାହେଲେ ଆଉ ଡେରି ନ କରି ମୁଁ ଭାବୁଛି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଗୋଟେ ଗୀତରୁ ଆରମ୍ଭ କରିବା ରେଡି କେତେ ରେଡି ଅଛନ୍ତି ସମ୍ବଲପୁରୀ ଜିନ୍ନାରେ ପ୍ରିୟାରେ ବାପରେ ମୁଁ ତ କାହାକୁ ବର୍ବାଦ ହିଁ କରିନି ବଟ୍ ସମ୍ବଲପୁରୀ ଗୀତ କରିକି ସମ୍ବଲପୁରୀର କିଛି ବି ପ୍ରୋଜେକ୍ଟ କରିକି ଆପଣମାନଙ୍କର ଏତେ ଭଲ ପାଇବା ମିଳିଥିଲା ଯେ ମୋ ନାଁରେ ଗୋଟେ ଗୀତ ବନିଥିଲା ଡେଫିନେଟଲି ସେଇଟା କହିବି ବଟ୍ ତା ପୂର୍ବରୁ ମୋର ଗୋଟେ ଫେଭରେଟ୍ ଗୀତରୁ ଟିକିଏ ଗାଇବି ଭାବୁଛି ଯେଉଁଟାକି ମୋର ହିଁ ଗୀତ ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ ଆମର ମ୍ୟୁଜିସିଆନ୍ଙ୍କୁ ରିକ୍ୱେଷ୍ଟ କରି ମ୍ୟୁଜିକରେ ହେଲ୍ପ କରିବେ ମୁଁ ଏଇ ଗୀତଟା ଅଧାରେ ଗାଉଛି ଆଉ ଆପଣ ଗେସ୍ କରିବେ ଏଇଟା କୋଉ ଗୀତ ବର୍ବାଦ କରିଦେଲୁ ଭାଇ ଯିବା ବର୍ବାଦ କରିଦେ